ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶିର ଏପ୍ରିଲ 1ରୁ 30 ଯାଏ ଆପଣଙ୍କର ରାଶିଫଳ କିପରି ରହିବ। ତେଣୁ ଦର୍ଶକ ବନ୍ଧୁ, କିଛି ଲୋକ ସବୁବେଳେ ଚାହୁଁଛନ୍ତି ଯେ ଯାହା କିଛି ଗ୍ରହ ଚଳନର ରେଜଲ୍ଟ ସେମାନଙ୍କୁ ଶତ ପ୍ରତିଶତ ରେଜଲ୍ଟ ମିଳୁନାହିଁ। କିଛି ଲୋକ ମଧ୍ୟ ସେ କମେଣ୍ଟ କରୁଛନ୍ତି, ଏ ଫଳ ଆମକୁ ଠିକ୍ ଭାବରେ ମିଳୁନି। ଦର୍ଶକ ବନ୍ଧୁ, ଆପଣଙ୍କର ଗ୍ରହ ଚଳନର ଫଳ ଶତ ପ୍ରତିଶତ ନ ମିଳିବାର କାରଣ ହେଉଛି ମହାଦଶା ଫଳ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼େ, ଯାହାକି ଜାତକର ଜନ୍ମକୁଣ୍ଡଳୀରୁ ଜଣାପଡ଼େ। ଜନ୍ମକୁଣ୍ଡଳୀର ଚକ୍ର, କୁଣ୍ଡଳୀ ଚକ୍ର ଅନୁସାରେ ଗ୍ରହର ସ୍ଥିତି, ଗ୍ରହ ଯଦି ଖରାପ ସ୍ଥାନରେ ଥିବେ, ଖରାପ ଫଳ ମିଳିବ। ତେଣୁ ମହାଦଶା ଫଳ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼େ, ଯାହାକି ଗ୍ରହ ଚଳନର ଶତ ପ୍ରତିଶତ ଫଳ ଆମକୁ ମିଳିନଥାଏ। ତେଣୁ ଦର୍ଶକ ବନ୍ଧୁ, ତାପରେ ବି ଆପଣଙ୍କର କର୍ମ ଏବଂ ପ୍ରାରବ୍ଧ, ତାକୁ କେହି ଆପଣଙ୍କର ଟାଳିପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ କରିବି, ଆପଣମାନେ ଯଦି ଭାବୁଛନ୍ତି କି ଆପଣଙ୍କ ଶତ ପ୍ରତିଶତର ରେଜଲ୍ଟ ମିଳୁନି, ତାର ଆପଣଙ୍କର ଜନ୍ମକୁଣ୍ଡଳୀରୁ ଆପଣଙ୍କର ଦେଖିବାକୁ ପଡ଼ିବ ମହାଦଶା କ'ଣ ଚାଲିଛି ଏବଂ ତା ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ମେଷ ରାଶିର ଆପଣଙ୍କର ଏପ୍ରିଲ ମାସର ଫଳ ବା ବିଶ୍ଳେଷଣ ଜାଣିବା। ମେଷ ରାଶିର ଶନି ସାଢ଼େ ସାତି ପ୍ରଥମ ଚରଣ ଚାଲିଛି। ଆପଣଙ୍କର ପ୍ରଥମରେ ଶୁକ୍ର, ବୃହସ୍ପତି ତୃତୀୟରେ, ପଞ୍ଚମରେ କେତୁ, ଆପଣ ଏକାଦଶରେ ବୁଧ ରାହୁ, ଦ୍ୱାଦଶରେ ଆପଣଙ୍କର ରବି, ଶନି, ମଙ୍ଗଳ। ଦର୍ଶକ ବନ୍ଧୁ, ତେଣୁ ଆପଣ କିପରି ରହିବ ଏ ମାସର ଫଳାଫଳ ଆମେ ତର୍ଜମା କରିବା। ପ୍ରଥମେ ଜାଣିବା ଏବଂ ବିଦ୍ୟା। ପଞ୍ଚମରେ କେତୁ ହେତୁ ପଢ଼ାରେ ସାମାନ୍ୟ ବିଚଳିତ ଦେଖାଦେବ। ଏପ୍ରିଲ 14 ପରେ, 14 ଏପ୍ରିଲ ପରେ ଆପଣଙ୍କ ରବି ପ୍ରଥମ ଘରକୁ ଆସିଲେ ଆପଣଙ୍କ ପଢ଼ାରେ ଉନ୍ନତି ହେବ। ଆଡ଼ମିସନ୍ ଇତ୍ୟାଦି ଯାହା କରିବାର ଥିବ, ଆପଣ ନିଶ୍ଚିତ କରିବେ। ଏପ୍ରିଲ 14ରୁ ଆପଣଙ୍କ ବିଦ୍ୟା ଦିଗରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ତାପରେ ଆମେ ଜାଣିବା ସ୍ୱାସ୍ଥ୍ୟ। ମଙ୍ଗଳ ରବି ଦ୍ୱାଦଶରେ ଥିବାରୁ ଟିକେ ଶରୀର ଦୁର୍ବଳ ଅନୁଭବ କରିବେ। ଆପଣଙ୍କ ଥକାପଣ ଟିକେ ଲାଗି ରହିବ। କାର୍ଯ୍ୟ କଲାବେଳେ ଆପଣଙ୍କୁ ଥକାପଣ ଲାଗି ରହିବ। ତାପରେ ଜାଣିବା ଆମେ love and life, love life ବା ମ୍ୟାରେଜ୍ ଲାଇଫ୍। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହା ଭଲ ରହିବ। ସାମାନ୍ୟ ଟିକେ ଆର୍ଗୁମେଣ୍ଟ ପତି ପତ୍ନୀ ମଧ୍ୟରେ ବା ଲଭର ମଧ୍ୟରେ ରହିପାରେ। ତେଣୁ ସେ ଦିଗରେ ଆପଣ ସଂଯମତା ରକ୍ଷା କଲେ ଆପଣଙ୍କର ବାକି ଲଭ୍ ଲାଇଫ୍ ଭଲ ରହିବ। ଶୁକ୍ର 19 ଏପ୍ରିଲରୁ ଦ୍ୱିତୀୟ ଘରକୁ ଆସିଲେ ଲାଇଫ୍ ପାର୍ଟନର ଆପଣଙ୍କୁ ସପୋର୍ଟ କରିବେ। ମ୍ୟାରେଜ୍ ମଧ୍ୟ, ଯେଉଁଟା ବିବାହ ହୋଇନଥିବ, ସେମାନଙ୍କର ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ତାପରେ ଜାଣିବା ପାଇଁ ଭାଗ୍ୟ ବା କ୍ୟାରିୟର। ଆପଣଙ୍କର ନବମ ଦଶମ ଘରକୁ ଲକ୍ଷ୍ୟ କରିବାକୁ ପଡ଼ିବ। ବୃହସ୍ପତିଙ୍କ ଦୃଷ୍ଟି ନବମ ଘରକୁ ହେତୁ, ତୃତୀୟ ବୃହସ୍ପତିଙ୍କ ନବମ ଦୃଷ୍ଟି ରହୁଛି, ତେଣୁ ଭାଗ୍ୟରେ ନିଶ୍ଚିତ ପରିବର୍ତ୍ତନ ହେବ। ଶନି ଦଶମ ଘରକୁ ଦୃଷ୍ଟି ହେତୁ ଧୀରେ ଧୀରେ ଆପଣ ଆଗକୁ ଯିବେ। କର୍ମଫଳରେ ଆପଣ ସାଧୁତା ଆଚରଣ କଲେ ଶନି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଦେବେ। ଶନି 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 ଧୀରେ ଧୀରେ ଆପଣଙ୍କୁ କାର୍ଯ୍ୟକୁ ସଫଳ କରିବେ। 14 ଏପ୍ରିଲରୁ ଆପଣଙ୍କର କନଫିଡେନ୍ସ ବଢ଼ିବ ଏବଂ ଆପଣଙ୍କ କାର୍ଯ୍ୟ ନିଶ୍ଚିତ, ଯେଉଁମାନଙ୍କର ସର୍ଭିସ୍ ଦିଗରେ ମଧ୍ୟ ସେମାନେ ପ୍ରଗତି କରିବେ, ବିଜନେସ୍ ମଧ୍ୟ ପ୍ରଗତି ହେବ। ବିଜନେସ୍ ଦିଗରେ ଆପଣଙ୍କ ଏଭରେଜ୍ ଫଳାଫଳ ମିଳିବ। ତେଣୁ ଦର୍ଶକ ବନ୍ଧୁ, ମୁଁ ନିବେଦନ କରିବି, ପ୍ରତିକାର କେତୋଟି ଆପଣ କରିବେ? ପ୍ରତିକାର ଆପଣଙ୍କୁ ପ୍ରଥମ ପୂର୍ବରୁ ପୂର୍ବ ଭିଡ଼ିଓରେ କହିଛି। ସୂର୍ଯ୍ୟଙ୍କୁ ଆପଣ ଜଳ ଦେବେ ଏବଂ ଲାଲ ଫୁଲ ଦେଇ ରକ୍ତଚନ୍ଦନରେ ଟିକେ, ରକ୍ତଚନ୍ଦନ ଏବଂ ଲାଲ ଫୁଲ ଦେଇ ଯଦି ଜଳରେ ପକାଇ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ହନୁମାନ ଚାଳିଶା ଆପଣ ନିହାତି ପାଠ କରିବେ। ଏଇଟା ଆପଣଙ୍କର ଶନି ସାଢ଼େ ସାତି ପାଇଁ ଆଉ ଆପଣଙ୍କର ଗ୍ରହ ମେଷ ରାଶିର ଆପଣଙ୍କର ମଙ୍ଗଳ ଅଧିପତି ମଙ୍ଗଳଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ହେବ। ହନୁମାନ ଚାଳିଶା ଆପଣ ନିଶ୍ଚିତ ଭାବରେ ସକାଳ ସନ୍ଧ୍ୟାରେ ପଢ଼ିଲେ ଆପଣ ନିଶ୍ଚିତ ଅଗ୍ରଗତି କରିବେ। ଓଁ ନମ ଶିବାୟ ମନ୍ତ୍ର ଯଦି ଆପଣ ଜପ କରିପାରିବେ, ଆପଣ ନିଶ୍ଚିତ ଶୁଭଫଳ ପାଇବେ। ତେଣୁ ଦର୍ଶକ ବନ୍ଧୁ, ନିବେଦନ କରିବି, ଯେଉଁମାନେ ଏ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ ଛୋଟ ଛୋଟ ଭିଡ଼ିଓ, ଆପଣଙ୍କର ଉପାଦେୟ ଭିଡ଼ିଓ ଆପଣଙ୍କୁ ଜଣାଉଛି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।